ଭୁବୁନି ସତ୍ୟ ଏ ବଚନ, ଯେଣୁ ସନ୍ତୋଷ ନୁହେଁ ମନ। କୃଷ୍ଣ ନିର୍ମଳ ଯଶ ଗୁଣ, ଯେଣୁ ନକଲ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୁଷ ନହିଁ, ସେ ଧର୍ମ ନିଷ୍ଫଳ ଅଟଇ। ବ୍ୟାସଦେବ ନାରଦଙ୍କୁ କହୁଛନ୍ତି, ହେ ମୁନି, ମନର ସନ୍ତୋଷ ବିନା ସମସ୍ତ ଶାସ୍ତ୍ର ଓ ଜ୍ଞାନ ନାସ୍ତିକ। କୃଷ୍ଣଙ୍କର ଯଶ ଓ ଗୁଣ ସର୍ବୋତ୍କୃଷ୍ଟ ଓ ନିର୍ମଳ। ତାଙ୍କୁ ନକଲ କରି କହିଲେ ମଧ୍ୟ ମନ ସନ୍ତୁଷ୍ଟ ହେବ ନାହିଁ। ଯେଉଁ ଧର୍ମ କୃଷ୍ଣଙ୍କୁ ପ୍ରସନ୍ନ କରେ ନାହିଁ, ସେ ଧର୍ମ ପରିପୂର୍ଣ୍ଣ ନୁହେଁ। ଅର୍ଥାତ୍ ମନର ସନ୍ତୋଷ ଓ ଭକ୍ତି ଛଡ଼ା ଧର୍ମ ଏବଂ ଜ୍ଞାନର ମୂଳ ଲକ୍ଷ୍ୟ ନାହିଁ।